ଦୁରନ୍ତ ନୁହେଁ। ଏ ଖୋଦ ରାଜଧାନୀର ଅବସ୍ଥା। ଯନ୍ତ୍ରଣା ଦେଉଛି ସ୍ମାର୍ଟ ସିଟିର ବିପର୍ଯ୍ୟସ୍ତ ରାସ୍ତା। ବର୍ଷ ପରେ ବର୍ଷ ଗଡୁଥିଲେ ବି ସରୁନି ରାସ୍ତା କାମ। ଖାଲଖମା ଭରା ରାସ୍ତାରେ ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତା। ମାତ୍ର କେଇ ମିଟର ରାସ୍ତାରେ ଖାଲଖମା ଭର୍ତ୍ତି ଥିବା ବେଳେ ବିଭିନ୍ନ ସମୟରେ ଘଟୁଛି ଅନେକ ଦୁର୍ଘଟଣା। ଆମେ କୌଣସି ଉପାନ୍ତ ଇଲାକାର ରାସ୍ତା କଥା କହୁନୁ, ଆମେ କହୁଛୁ ଖୋଦ ରାଜଧାନୀର ଝାରପଡ଼ା ଅଞ୍ଚଳରେ ଥିବା କେନାଲ ରୋଡ୍ର ଦୁରାବସ୍ଥା ବିଷୟରେ। କେନାଲ ବନ୍ଧର ଏହା ପ୍ରମୁଖ ରାସ୍ତା ହୋଇଥିବା ବେଳେ ଏଠାରେ ସବୁବେଳେ ଭିଡ଼ ଲାଗି ରହିଥାଏ। ତେବେ ଖାଲରେ ଭର୍ତ୍ତି ହୋଇଥିବା ଏହି ରାସ୍ତାର ମରାମତି କରାଯାଉନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଅନେକ ସମୟରେ ଏଠାରେ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବହୁତ ଅସୁବିଧା ହେଉଛି, ଧୂଳି ଉଡ଼ୁଛି ଆଉ ଗାଡ଼ି ମଟର ସବୁ ଅଟକି ଯାଉଛି। ତାପରେ ବେପାରରେ ତିନି ଚାରି ମାସ ହେଲା ବନ୍ଦ ଅଛି। ବର୍ଷା ହେଲେ ତ ଏଠି ଗାଡ଼ି ପ୍ରାୟ ଥରେ ଅଟକି ଯାଉଛି, ଆଉ ଥରେ ଗୋଟେ ଗାଡ଼ି ଅଟକିଗଲା, ତାକୁ ଉଠେଇକିରି ପେଲିକିରି ତାକୁ ଷ୍ଟାର୍ଟ କରିବାକୁ ପଡ଼ିଲା। ରୋଟା ଟିକେ ଶୀଘ୍ର ହେଲେ ଆମ ବେପାର ଫେପାର ହେବ, ଆଉ ରୋଟା ଝାମଲା ହେବନି। ତାପରେ ଆମର ଏଇ ଯେଉଁ ଧୂଳି ଫୁଳି ଉଡ଼ୁଛି, ଦୋକାନ ଭିତରକୁ ଧୂଳି ଯାଇକି ବହୁତ ନଷ୍ଟ ହେଉଛି। ଏହି 500 ମିଟର ରାସ୍ତାରେ ରହିଛି ପ୍ରାୟ 300ରୁ ଉର୍ଦ୍ଧ ଖାଲ। ତେବେ ଏହାର ସ୍ଥାୟୀ ମରାମତି ଦରକାର ହେଉଥିଲେ ବି ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନି। ଓଲଟି ବାରମ୍ବାର କେବଳ ମାଟି ଗୋଡ଼ି ପଡୁଥିଲେ ରାସ୍ତାର ଅବସ୍ଥା ଯଥା ପୂର୍ବମ ତଥା ପରଙ୍ଗ ହୋଇ ପଡ଼ି ରହୁଛି। ବର୍ଷା ଦିନେ ବି ସେମିତି ଆହୁରି ସୁବିଧା ଅଛି, ଏବେ ତ ଟିକେ ଶୁଖିଲା ଅଛି ତ ଚାଲିଯାଉଛି, ବର୍ଷା ଦିନେ ତ ପୁରା ସୁବିଧା ଅଛି। ରାସ୍ତା କାମ ହେଲେ ନା ସୁବିଧା ହେବ। ତ ୟା ଭିତରେ ତ ଫୋର୍ ହ୍ୱିଲର୍ ଯିବାର ଚାନ୍ସ ହିଁ ନାହିଁ। ପେସେଣ୍ଟ ଯଦି ଏମର୍ଜେନ୍ସି ପେ ବି ଇଟ୍ସ ଏ ଡିଫିକଲ୍ଟ କେସ୍। ଏମିତି ସବୁ ନାନା ପ୍ରକାର, ଆଉ କାହାକୁ କହିଲେ ବି ନୋ ୱାନ୍ ଇଜ୍ ହିୟରିଂ ଇଟ୍। ବି ରୋଡ୍ କରିବେ ଇଟ୍ ସବ୍ କ୍ୱାଲିଟିର ହେବ, ବର୍ଷେ ଯାଇନଥିବ ଦ୍ୟାଟ୍ ଏଗେନ୍ ଟୁ ଆପଣ ଦେଖୁଛନ୍ତି ସବୁ ରୋଡ୍ ସବୁ, ଆଉ ମୁଁ କ'ଣ କହିବି ଏକ୍ସଟ୍ରା। ମାନେ ଭଲ କ୍ୱାଲିଟିର ହେବାର ନାହିଁ, କଣ୍ଟ୍ରାକ୍ଟରମାନଙ୍କୁ ପୋଷେଇବ, ଗଭର୍ଣ୍ଣମେଣ୍ଟ ତାଙ୍କର ପୋଷେଇବ, ବସ୍ କଲା ଆଉ କ'ଣ। ସ୍ମାର୍ଟ ସିଟିରେ ମିଛ ବିକାଶର ମୁଖା ଖୋଲି ଦେଇଛି ଏହି ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥା। ତେବେ ଏହି ରାସ୍ତାର ଅବସ୍ଥା କେବେ ସୁଧୁରୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।